ଜଗାରେ ତୋ ଲୀଳା କେତେ ମହାନ। ଯଦି ଭକ୍ତଟିଏ ହୃଦୟରୁ ଭକ୍ତି କରେ ନା, ତୁ ଶୋଇଥିଲା ବେଳେ ବି ହଁ ମାରୁ। ମରଣ ମୁହଁରେ ମରଣ ମୁହଁରେ ପଡ଼ିଥିବା ଲୋକକୁ ବି ତୁ ନୂଆ ଜୀବନ ଦଉ। କିଏ କହିଲା ଜଗା ସାରା ସଂସାର ଚଳାଏନି? କିଏ କହିଲା ତୋର ହାତ ନାହିଁ? କିଏ କହିଲା ତୁ କିଛି ଦେଖିପାରୁନା? ତୋର ହାତ ନଥାଇ ବି ତୁ ଏ ସାରା ସଂସାରକୁ ସମ୍ଭାଳୁ। ଆଜି ନ ମାନିବା ଲୋକ ବି ମାନିବେ, ନ ବୁଝିବା ଲୋକ ବି ବୁଝିବେ। ଜଗତକୁ ଚଳାଉଥିବା ଲୋକ ବ୍ରହ୍ମାଣ୍ଡ ଗୋସାଇଁ, ତାଙ୍କ ପାଖରେ ଭକ୍ତଟିଏ କେବେ ଖାଲି ହାତରେ ଯାଇନି। ଏଭଳି ବିଚିତ୍ର ଘଟଣା ଘଟିଛି ଆମ ପୁରୀ ଜଗନ୍ନାଥ ମନ୍ଦିରରେ। ମନରେ କେତେ ଆଶା କେତେ ଭରସା ନେଇ ରଗିଣା ପୁଅଟିକୁ ଧରି ଧାଇଁ ଆସିଛି ଅସହାୟ ବାପଟିଏ। ଯେତେବେଳେ ସବୁ ଡାକ୍ତରମାନେ ମନା କଲେ ଏ ପୁଅ ବଞ୍ଚିବା କଷ୍ଟକର, ଯେତେବେଳେ ପୁଅ ନିସ୍ତେଜ ଅବସ୍ଥାରେ ପଡ଼ି ରହିଲା, ତ ବାପା ତାକୁ ବାଧ୍ୟ ହୋଇ ନେଇକି ଆସିଲା ପୁରୀ ଜଗନ୍ନାଥ ମନ୍ଦିରରେ। ବାସ୍ କିଛି ଦିନ ମଧ୍ୟରେ ଆଜି ସେ ଛୁଆ ଗୋଡ଼ ଛାଟୁଛି, ଖେଳି ଉଠୁଛି। ସତରେ ତ କରୁଣା କେତେ ମହାନ ରେ ଜଗା, କେତେ ମହାନ। ଜଗାରେ ଜୟ ଜଗନ୍ନାଥ।